ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ପୁଣି ଗୋଟେ ଛୋଟ ବ୍ଲକରେ ସ୍ୱାଗତ। ବର୍ତ୍ତମାନ ମାଛ ଭାତ ହେଇଛି, ରୋଷେଇ ହବ, ଚୁଙ୍ଗୁଡ଼ି ହେଇଛି, ପାଣି ଆଖି ଆସିଛି, ଆଉ ରୋଷେଇ ହବ। ଗୀତା ବର୍ତ୍ତମାନ ସବୁ କାଢି ହେଉଛି। ଚାଲନ୍ତୁ ବ୍ଲକରେ କହୁଛି, ଦେଖିବା ତାପରେ କଥାବାର୍ତ୍ତା ହବ। ଦେଖ, ମୋ ମା ପିଆଜ ଛଡ଼ଉଛି, ଆମର ମାଛ ତରକାରୀ ହବ। ଆଉ ଗୀତା ଏଠି ସବୁ ମାଛ ଫାଛ ବାଛିକି ଖୋଇ ଦେଇଛି। ଦେଖ, ହେଲା ଗୋଟେ ପାଣି ଆଖିଆ ମାଛ, ହେଲା ଚୁଙ୍ଗୁଡ଼ି ମାଛ, ତ ଏ ବାସନଟା ମାଜିବୁ ନେ। ଦେଖ ପାଣିଟେ, ହାତ ହାତ ପାଣିଟେ, ଏଇଟା ଦେବ, ଏଇଟା ଦେବା, ନା ନ ପାଣିଟିଏ ଦେହ। ମାଛଟା ଘରେ ରଖିଦେବ, ମୋ ଝିଅ ଦେଖ ସ୍କୁଲରୁ ଆସିକି କେମିତି ଦୁଷ୍ଟାମି ହେଉଛି। ଯାଉନୁ ଝିଅ, ଇଏ କରିବୁ, ବଦଳା ବଦଳି କର, ଭାତ ଖାଇବୁ, ବଦଳିବୁନୁ। ଦେଖ ଫୁଟେଇଦେଲା, ଦେଖ ପେନ୍ ନଷ୍ଟ ହେଲା, ମାରି ଗାଲ ଫୁଟେ। ବର୍ତ୍ତମାନ ମୁଁ ଆସିବା ଟିକେ ଡେରି ହେଇଗଲା, ବର୍ତ୍ତମାନ ସବୁ ଖାଇପିଇ ସାରିଲେଣି, ତରକାରୀ ବି ସଇଲେଇ। ମୁଁ ହେଲେ ଆଉ ଟିକେ ଭଲରେ ବ୍ଲଗ୍ କରିବି, ମୁଁ ସିଆଡ଼େ ଟିକେ ରହିଗଲି, ଏ ତରକାରୀ ଫକାରୀ ସବୁ ରେଡ଼ି ହେଇଗଲେ, ବାପା ଖାଇକି ପଳେଇଲେଣି, ପୁଅ ଝିଅ ଉଠିଗଲେଣି, ମୁଁ ଖାଉଛି ଆଉ ଗୀତା ଖାଉଛି ଆଉ। ମୁଁ ନେଇଥିଲି ବ୍ଲଗ୍ଟେ କରିଥାନ୍ତି, ଏସବୁ ଖାଇଛି, ରାତି କ'ଣ ହବ କି କରିବ, ଚୋପା ହବ ତ ଆଉ ହଉ। ମୋର ପାଣି ଆଜ୍ଞା ମାଛ ଟିକେ ଦିଅ, ତରକାରୀ ଟିକେ ଆଣ, ପାଣି ଟିକେ ଆଣେ। ଜଗନ୍ନାଥ, ମୋର ଟିକେ ଲେଟ୍ ହେଇଗଲା, ଆଉ କ'ଣ କରିବା, ଯାହା ହେଇଛି କରିଦେବା ବ୍ଲଗ୍ ଟିକେ। ଆଉ ମାଛ ହେଇଛି ଚୁଙ୍ଗୁଡ଼ି ମାଛ, ଆଉ ହେଇଛି ଗୋଟେ ପାଣି ଆଖିଆ ମାଛ, ଖାଇବା ପୂର୍ବରୁ ନିହାତି ପାଣି ଟିକେ ପିଇବା କଥା, ନ ପିଇଲେ ତଣ୍ଟି ଫଣ୍ଟି ଲାଗିବ, ଭାରି ଅସୁବିଧା। ଓହୋ, ଚୁଙ୍ଗୁଡ଼ି ତରକାରୀ ହେଲା ମୋର, ଆମର ପାଣି ଆଖିଆ ମାଛ ଭଜା କେଉଁଥିରେ, ତରକାରୀ ଲାଗିଲା, ଭଜା ମାଛ ଗୋଟେ ଏଠି ଦେଇ ଥାଳି ପକେଇ ଦେଇଛି। ଆଉ ଗୋଟେ ଦେଇଦେ ନା, ମୋର ପାଣି ଆଜ୍ଞା କଣ୍ଟା ମାଛଟା ଦେଉନୁ, ପିଲା ତ ଖାଇପାରିବେ ବାସ। ଦେଖନ୍ତୁ ଲଙ୍କା ଲୁଣ ନାହିଁ, ଆଣ ଟିକେ, ଦେଖନ୍ତୁ ସବୁ ଲାଗିଗଲା, ଗୋଟେ ଲଙ୍କା ଲୁଣ ଲାଗିବ, ତାପରେ ପାଟିକି ଭକ୍ଷଣ, ପେଟକୁ ସୁରକ୍ଷା। ଲୁଣଟା ଲୁଣ କୁଆଡ଼େ ଗଲୁ ରେ, ଲୁଣ ନାହିଁ ଏଠି ବୋଧେ, ନା ବାସ ଲଙ୍କାଟା ପଳେଇ ଆସିଲା, ଲଙ୍କାଟା ଚାଲିକି ପଳେଇ ଆସିଲା। ଦେଖନ୍ତୁ ବାସ, ତମେ କେତେଟା ଲଙ୍କା ଖାଇବ, ମୋତେ ଏଠି ଲୁଣ ଟିକେ ଦେଲ, ଏଇ ଜାଗା ଦିଅ, ଏଇ ଜାଗା ବାସ ସବୁ ଲାଗିଗଲା। ଗୀତା ରେଡ଼ି, ଗୀତା ନା ଖାଇବ, ମୁଁ ଖାଇବ, ଗୀତା ଖା ଆଗୁଆ, ତୁ ଖାଇବ ଆଗ, କହନ୍ତିବା କଳି ଯୁଗରେ ସ୍ତ୍ରୀ ଆଗୁଆ ଖାଇବ, ସ୍ୱାମୀ ପଛରେ ଖାଇବ, ବୁଝିଲୁ। ମୋ ଦେଖା ଦେଖି ଚାରି ପାଞ୍ଚଟା ଲଙ୍କା ନେଇଗଲେ, ହଁ ଭାରି ଚାଲାକ ଅଛି, ଦେଖିବା କେମିତି ଉଡ଼ଉଛି। ଗୀତା ଖାଇବା ଷ୍ଟାର୍ଟ କଲା, ଆଉ ମୁଁ ଚାଲି ଖାଇବି, ଫେର ଦେଖୁଛ ଭାତ ମାନେ ଆଜି ନାଚିବ, ଆଜି ନାଚିବ ତୁ ପୁରା, ବାପ ଗୋଳା ହେଲ, ଓ ଲଙ୍କା ଖଣ୍ଡା ହଉ ଦେଖିବା। ତୋର ପତଲି କମର ଦେଖିରେ ମୁଁ ହେଲି ପାଗଲ, ତୋ ଲଙ୍କା ଖିଆ ଦେଖିରେ ମୁଁ ହେଲି ପାଗଲ।
ବାସ ପୁରା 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 ହଉ ଚାଲନ୍ତୁ ମୁଁ ଖାଇବି ଚାଲନ୍ତୁ ଗୀତା ଖାଇଲା ମୁଁ ଟିକେ ଖାଇବି ଭୋକ ଲାଗିଲେ ମସ୍ତ ଅଛି ବଢିଆ ଅଛି ବଢିଆ ଅଛି ବଢିଆ ଅଛି ମସ୍ତ ଅଛି ଆଉ ମାଇକିନା ଆମର ଖିଆ ପିଆ ସରିଯାଇଛି ଗୀତା ବର୍ତ୍ତମାନ ଅଇଁଠା ଉଠଉଛି ଆଉ ମୁଁ ଟିକେ ବ୍ୟସ୍ତ ଥିଲି ଗୋଟେ ଭିଡ଼ିଓ କରିଗଲାନି ବର୍ତ୍ତମାନ ଖାଇବା ପିଆ ଶେଷ ଶେଷ ବର୍ତ୍ତମାନ ଅଇଁଠା ଅଇଁଠି ଧୋଇବ ପଛାଛି କରିବ ଜୟ ଜଗନ୍ନାଥ ଖିଆ ପିଆ ଶେଷ ଆଉ ଆଜି ଟିକେ ଖାଇବାଟା ଟିକେ ବଢ଼ିଆ ହେଲା କାହିଁକିନା ଚୁଙ୍ଗୁଡ଼ି ମାଛ ତରକାରୀ ହେଇଥିଲା ନା ହଁ କେଉଁଟା କେଉଁ ପଡ଼ିଆରେ ଦେବି ଓହୋ ବର୍ତ୍ତମାନ ଖାଇବାଟା ବଢ଼ିଆ ହେଇଥିଲା ବର୍ତ୍ତମାନ ଆଉ କ'ଣ କଥାବାର୍ତ୍ତା ହେବା ବର୍ତ୍ତମାନ ଦେଖନ୍ତୁ ଖରାପ ଭାଗ ହେଇଛି ବର୍ତ୍ତମାନ ଆଉ ଗୋଟେ କଥା ଭିଡ଼ିଓଟି ଏଇଠି ରଖିବା ପୁଣି ଦେଖା ଗୋଟେ ଛୋଟ ନୂଆ ବ୍ଲକ୍ରେ ରହିଲୁ ଜୟ ଜଗନ୍ନାଥ ଆପଣ ଜାଣନ୍ତି ଖାଇବେ ଆମେ ତ ଖାଇସାରିଲୁ ଆପଣ ଖାଇଥିବେ ନା ଆମେ ଜାଣିନି ରଖୁଛି ପୁଣି ଦେଖା ଗୋଟେ ଛୋଟ ନୂଆ ବ୍ଲକ୍ରେ ତେଣୁ ପାଇଁ ଆମକୁ ବିଦାୟ ଦିଅନ୍ତୁ।